ଜିଲ୍ଲା ନରସିଂହପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। 5 ଦଫା ଦାବି ନେଇ ସଂଘ ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ସୂଚନା ଅନୁସାରେ କଟକ ଜିଲ୍ଲାର 14ଟି ବ୍ଲକରୁ 13ଟି ବ୍ଲକରେ ଶିକ୍ଷକମାନଙ୍କୁ ବକେୟା ଦରମା ମିଳିଛି, କିନ୍ତୁ ନରସିଂହପୁର ବ୍ଲକରେ ଏପର୍ଯ୍ୟନ୍ତ ଏହା ମିଳିନଥିବାରୁ ଏହି ଧାରଣା ଦିଆଯାଇଛି। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଫଳରେ ଏନେଇ 43 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଖବର ପାଇ ସ୍ଥାନୀୟ ତହସିଲଦାର ଓ ବ୍ଲକ ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆନ୍ଦୋଳନରୁ ହଟିନାହିଁ ଶିକ୍ଷକ ସଂଘ। ଆମର ଆଜି ଦାବି ହେଉଛି ଯେ ଆମର 2011 ବ୍ୟାଚରେ ଯେଉଁ ଶିକ୍ଷା ସହାୟକ ମାନେ ପାଇଥିଲେ ଏବଂ ସେମାନେ 17 ମସିହାରେ ରେଗୁଲାର ହେଲେ, ତାଙ୍କର 11 ମାସର ଦରମା ବାକି ଅଛି, ସେ ଦରମା ହେଉନି। ଏବଂ ଆମ ଟିଚର ମାନଙ୍କର ସର୍ଭିସ ବୁକ୍ ଆଜି ଯାଏଁ ଅପ୍ ଟୁ ଡେଟ୍ ହେଲା ନାହିଁ। ଆମେ ଦରମା ପାଉଛୁ, ଇନକ୍ରିମେଣ୍ଟ ହେଉଛି, ସବୁ ହେଉଛି, କିନ୍ତୁ ସର୍ଭିସ ବୁକ୍ ଲେଖା ହଉନି। ଆମ ବିଓ ଅଫିସ ନରସିଂହପୁର ବ୍ଲକକୁ ବ୍ଲକରେ ନିୟମିତ ହୋଇଥିବା 43 ଜଣ ଶିକ୍ଷକଙ୍କର ଦୀର୍ଘ 3 ମାସ ଧରି ଆଲଟମେଣ୍ଟ ଆସିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଦରମା ପ୍ରଦାନ କରିବାରେ ବିଳମ୍ବ କରାଯାଉଛି। ଆଉ ଆମର ଶିକ୍ଷକମାନଙ୍କର ଯେଉଁ 300 ଟିଚର ଅଛନ୍ତି, ସମସ୍ତଙ୍କର ସର୍ଭିସ ବୁକ୍ ଅପଡେସନ କରାଯାଉନି।